ମୋ ଭାଇ ଡାକତର ହବ। ଗାଁରେ ମୋର ଖାତିରି ବଢିବ। ସମସ୍ତେ କହିବେ ହେଇ ଦେଖରେ ଶଙ୍କରା ନାହକଟା ଢୋଲ ବଜେଇ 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 ତା ଭାଇକୁ ଡାକତର କରିଛି। ଘରଟା ଡାକତର ଖାନା ହେଇଯିବ। ସକାଳେ ସଞ୍ଜରେ ଲୋକମାନେ ଘର ଆଗରେ ଧାଡି ବାନ୍ଧିବେ। ଏଇଠି ଅନେଇଲୁ ଘର ଆଗ ଦାଣ୍ଡ ପିଣ୍ଡାରେ ମୁଁ ଚୌକି ପକେଇ ବସିବି। ଗୋଡ ଉପରେ ଗୋଡ ପକେଇ ବସିବି। ଯିଏ ଆସିବ ଆଗ ମତେ ମୁଣ୍ଡିଆ ମାରିବ। ହେଲେ ଉଡ଼ିଗଲା କୁଟା କାଠି ବସା ଆଉ ମା ଚଢେଇର ପୋକ ଯୋଗାଡିଆ ଥଟକୁ ଭୁଲି ଖୋଲା ଆକାଶରେ ଉଡ଼ିଗଲା।